ତେବେ ଆଜିଠୁ ଭୁବନେଶ୍ୱର କଟକ ପୁରୀ ପୂର୍ବାପେକ୍ଷା ଆହୁରି କୋହଳ ହୋଇଛି କଟକଣା ଅର୍ଥାତ୍ ଯେଉଁ ନୂଆ କଟକଣା ଆସିଛି ଯେ ଏଣିକି ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲିପାରିବେ ସିନେମା ହଲ୍ ବାର୍ ରେଷ୍ଟୁରାଣ୍ଟ ଓ ମଲ୍ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି ଆଉ ଏସବୁ ଜାଗାରେ 50% ଲୋକଙ୍କୁ ଗୁରୁତ୍ୱ ଦେଇ ଏସବୁ ଖୋଲିବା ପାଇଁ ଅନୁମତି ମିଳିଛି ତେବେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡ୍ଲାଇନ୍ରେ କିଛି ଜିନିଷ ଉପରେ ମଧ୍ୟ କଟକଣା କୋହଳ ହୋଇଛି 50% କ୍ଷମତାକୁ ନେଇ ରେଷ୍ଟୁରାଣ୍ଟ ବାର୍ ଖୋଲିପାରିବ ସେହିପରି 50% ଦର୍ଶକ କ୍ଷମତାକୁ ନେଇ ସିନେମା ହଲ୍ ମଧ୍ୟ ଖୋଲିପାରିବ ସ୍ୱପ୍ନାଞ୍ଜଳି ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ ସ୍ୱପ୍ନା ଦୀର୍ଘ ଦିନ ପରେ ଯାହା ଅପେକ୍ଷା ଥିଲା ଯେ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉ ଏବଂ କମ୍ ସଂଖ୍ୟକ ମଧ୍ୟ ହୁଅନ୍ତୁ ପଛେ କିନ୍ତୁ ସବୁକିଛି ଖୋଲିବାକୁ ଅନୁମତି ମିଳୁ ଏବଂ ତା ମଧ୍ୟ କଟକଣା କୋହଳ ହୋଇଛି ଆଜିଠାରୁ ନୂଆ କଟକଣା ଲାଗୁ ହେଉଛି ନିହାତି ଭାବରେ ନିବେଦିତା ବର୍ତ୍ତମାନ ଯାହା ଭୁବନେଶ୍ୱର ରାଜଧାନୀର କଥା କହିବା ତାହେଲେ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାମାନଙ୍କରେ ଅନ୍ଲକ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଇଏ ହେଉଛି ଡିଏନ୍ ରେଗାଲିଆର ଚିତ୍ର ଯେଉଁ ବଡ଼ ସପିଂ ମଲ୍ ବିଭିନ୍ନ ପ୍ରକାର ମଲ୍ ରହିଛି ସେଠି ଆଜି ବର୍ତ୍ତମାନ ସମସ୍ତଙ୍କର ଓପନିଂ ହେଉଛି ସମସ୍ତେ ଆଜି ଦୋକାନ ଖୋଲିପାରିବେ ଏଭଳିଆ ତେଣୁ ସ୍ଥିତି ରହିଛି ତେଣୁ ସମସ୍ତଙ୍କର ଜୀବନ ଜୀବିକା ଉପରେ ଯେଉଁ କଥା ଉଠୁଥିଲା ତାକୁ ରାଜ୍ୟ ସରକାର ଦୃଷ୍ଟିରେ ରଖି ସମସ୍ତଙ୍କ ପାଇଁ ବର୍ତ୍ତମାନ ଆଜି ସପିଂ ମଲ୍ ଖୋଲାଯାଇଛି ଆଜି ଆରମ୍ଭ ହୋଇଛି ଇଏ ହେଉଛି ଡିଏନ୍ ରେଗାଲିଆର ଦୃଶ୍ୟ ଯେଉଁଠି ବର୍ତ୍ତମାନ ସପିଂ ମଲ୍ର କର୍ମଚାରୀମାନେ ସମସ୍ତେ ସକାଳୁ ଆସି ପହଞ୍ଚି ଯାଇଛନ୍ତି ଏବଂ ରାଜଧାନୀବାସୀ ହୁଅନ୍ତୁ ବା ବାହାର ଲୋକମାନେ ସମସ୍ତେ ବି ଆଜି କେଉଁଠି ନା କେଉଁଠି ଖୁସି କାହିଁକିନା ସପିଂ ମଲ୍ ଆସିବା ବୁଲିବା ଡ୍ରେସ୍ କିଣିବା ବା ବିଭିନ୍ନ ପ୍ରକାର ସାମଗ୍ରୀ କିଣିବା ଏ ସମସ୍ତଙ୍କର ମନରେ ଉତ୍ସାହ ଥାଏ ଉତ୍କଣ୍ଠା ଥାଏ କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ନିବେଦିତା ଆପଣ ଦେଖୁଛନ୍ତି ସକାଳୁ ସକାଳୁ କର୍ମଚାରୀମାନେ ଆସିସାରିଛନ୍ତି ଏବଂ ଏ ହେଉଛି ଡିଏନ୍ ରେଗାଲିଆର ଦୃଶ୍ୟ ଯେଉଁଠି ସପିଂ ମଲ୍ ଖୋଲିବା ପାଇଁ 10ଟା ସୁଦ୍ଧା ଯାହା କର୍ମଚାରୀଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ 10ଟା ସୁଦ୍ଧା ସେମାନେ ସପିଂ ମଲ୍କୁ ରେଡ଼ି ରଖିବେ ଅର୍ଥାତ୍ ଯେଉଁ ଗ୍ରାହକମାନେ ରହିବେ ସେମାନଙ୍କ ପାଇଁ 10ଟା ସୁଦ୍ଧା ସେମାନେ ପ୍ରିପାରେସନ୍ ପୁରା କରିବେ ବର୍ତ୍ତମାନ ଇଏ ହେଉଛି ଡିଏନ୍ ରେଗାଲିଆର ଦୃଶ୍ୟ ଯେଉଁଠି 2.5 ମାସ ପରେ ଦୋକାନ ଖୋଲିଛି ବୋଲି କହିପାରିବା ଏବଂ ଇଏ ହେଉଛି ସେହି ମୁହୂର୍ତ୍ତ ଯେଉଁଠି ସମସ୍ତେ ଅପେକ୍ଷା କରି ରହିଥିଲେ ଚାହିଁ ରହିଥିଲେ କେବେ ସପିଂ ମଲ୍ ଖୋଲିବ ସମସ୍ତେ ସପିଂ ମଲ୍ ଯିବା ପାଇଁ ଇଚ୍ଛୁକ ଥାନ୍ତି ଇଏ ହେଉଛି ନିବେଦିତା ପୁରା ଦୃଶ୍ୟ ଯେଉଁଠି ସକାଳୁ ସକାଳୁ ସମସ୍ତ କର୍ମଚାରୀ ପହଞ୍ଚିଛନ୍ତି ପୁରା ସପିଂ ମଲ୍ ବର୍ତ୍ତମାନ ସଫା କରାଯାଉଛି ରହିଛି ସାନିଟାଇଜର ଏବଂ ବିଭିନ୍ନ ପ୍ରକାର ଯାହା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସପିଂ ମଲ୍ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ହୋର୍ଡିଂ ମଧ୍ୟ ଲଗାଇଛନ୍ତି ଯେ କିଭଳି ଭାବରେ ସମସ୍ତେ ଏ ଯେଉଁ ମଲ୍ରେ ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଡିଏନ୍ ରେଗାଲିଆ ଭିତରର ଦୃଶ୍ୟ ଯେଉଁଠି ଗୋଟିଏ ଗୋଟିଏ ସପିଂ ମଲ୍ର ଯେଉଁ ପାର୍ଟ ରହିଛି ସବୁ ଖୋଲାଗଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗ୍ରାହକ ଆସିନାହାନ୍ତି କାହିଁକିନା ଇଏ ହେଉଛି ସକାଳର ଦୃଶ୍ୟ କର୍ମଚାରୀ ମାନେ ସିଧାସଳଖ ବର୍ତ୍ତମାନ ଯାହା ସ୍ଥିତି ଆପଣ ଦେଖୁଛନ୍ତି ଯେ ବିଭିନ୍ନ ଲୋକମାନେ ମଧ୍ୟ ଆଜି ସକାଳୁ ଆସିପାରୁନାହାନ୍ତି କାହିଁକିନା ଇଏ ହେଉଛି ସକାଳ ଦୃଶ୍ୟ ଯେଉଁଠି ସପିଂ ମଲ୍ ଖୋଲାଯାଉଛି ଏବଂ ସମସ୍ତେ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି ପୁରା ସପିଂ ମଲ୍କୁ ଏବଂ ଦୃଶ୍ୟ ଯାହା ରହିଛି ନିବେଦିତା ସମସ୍ତ ସପିଂ ମଲ୍କୁ ସାନିଟାଇଜ୍ କରିବା ସହିତ କର୍ମଚାରୀମାନେ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଯେ 50% ଲୋକମାନେ ଏକା ସହିତ ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ ଯେଉଁ ଲୋକମାନେ ସପିଂ ମଲ୍କୁ ଆସିବେ ସେମାନେ ଯଦି ସେମାନେ ପ୍ରାପ୍ତବୟସ୍କ ହୋଇଥାନ୍ତି ତାହେଲେ ଡବଲ୍ ଡୋଜ୍ ଟିକା ନେଇକି ଆସିବାର ବା ଡବଲ୍ ଡୋଜ୍ ଟିକା ନେଇଥିବା ଏଭଳି ପ୍ରମାଣପତ୍ର ମଧ୍ୟ ସେମାନେ ଦେବେ କିନ୍ତୁ ସମସ୍ତଙ୍କର ନିବେଦିତା କହିପାରିବା ଗୋଟେ ଖୁସି ମଧ୍ୟ ରହିଛି ଆଜି ଜୀବନ ଜୀବିକାକୁ ଦେଖିକି ରାଜ୍ୟ ସରକାର ସପିଂ ମଲ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ତା ସହିତ ଯେଉଁ ଲୋକମାନେ ରହିଛନ୍ତି ରାଜଧାନୀବାସୀ କଥା କୁହନ୍ତୁ ବା ବାହାରର ଲୋକମାନେ ସମସ୍ତଙ୍କର ଇଚ୍ଛା ଯେଉଁ ଖୁସି ରହିଛି ଯେ ସମସ୍ତେ ସପିଂ ମଲ୍ ଆସିବେ ଯେଉଁ ଜିନିଷପତ୍ର କିଣାକିଣି ସବୁ ପ୍ରକାର ଅନଲାଇନ୍ ମାଧ୍ୟମରେ କରିଥିଲେ ବର୍ତ୍ତମାନ ଅଫ୍ଲାଇନ୍କୁ ଗୁରୁତ୍ୱ ଦେବେ ଏବଂ ସମସ୍ତେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍କୁ ମାନିକି ନିହାତି ଭାବରେ ଆସିବେ ବୋଲି ଏବଂ କର୍ତ୍ତୃପକ୍ଷ ମଧ୍ୟ ସମାନ କଥା କହିଛନ୍ତି ପ୍ରତିକ୍ରିୟା ଦେଇଛନ୍ତି କି ସେଭଳି ଆସିବେ ଏବଂ ଦୀର୍ଘ ଦିନ ଧରି ସବୁକିଛି ବନ୍ଦ ବାନ୍ଦ ରହିଛି ୟାରି ମଧ୍ୟରେ ସବୁଠୁ ବଡ କଥା ହଉଛି ଜୀବନ ଯେତିକି ଗୁରୁତ୍ୱପୂର୍ଣ୍ଣ ଜୀବିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ତେଣୁ ଉଭୟକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା କାହିଁକିନା ଯେଉଁଭଳି ଭାବେ ବ୍ୟବସାୟୀମାନେ ପ୍ରତିଷ୍ଠିତ ବ୍ୟବସାୟ ରହିଛନ୍ତି କିନ୍ତୁ ସେମାନେ ଅନେକ ଲୋନ୍ରେ ବୁଡ଼ି ରହିଥିବାର କଥା ମଧ୍ୟ ସାମ୍ନାକୁ ଆସେ ତେଣୁ ଯଦି ଦୀର୍ଘ ଦିନ ଧରି ଏସବୁ ବନ୍ଦ ରହୁଛି ନିହାତି ଭାବରେ ସେମାନଙ୍କ ପେଟ ବଟଣା କଥା ମଧ୍ୟ ତେଣୁ ସରକାରଙ୍କୁ ସବୁକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା ଯେଉଁଥିପାଇଁ 50% ବ୍ୟକ୍ତିବିଶେଷକୁ ନେଇ ସବୁକିଛି ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମକୁ ଟିଏନ୍ ରେଗାଲିଆର ଚିତ୍ର ଦେଖାଉଥିଲେ।